ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟ୍ୟୁବ୍ ଅନଲାଇନ୍କୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ଅଛି। ଏଇଟା ମୋର ପ୍ରଥମ ଭିଡ଼ିଓ। ତ ଆମେ ଆଜି ଏହି ଭିଡ଼ିଓରେ କୋଣାର୍କ ମନ୍ଦିର ବିଷୟରେ ଆଲୋଚନା କରିବାକୁ ଯାଉଛେ। କୋଣାର୍କ ମନ୍ଦିରର ଅନେକ ରହସ୍ୟ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଏହି ଭିଡ଼ିଓରେ ମୁଁ ଆଜି କୋଣାର୍କ ମନ୍ଦିର ବିଷୟରେ କିଛି ଜଣା ଅଜଣା ତଥ୍ୟକୁ ପ୍ରକାଶ କରିବି। ତ ଆପଣଙ୍କ ମଧ୍ୟରୁ ଏହି ତଥ୍ୟକୁ କିଛି ହୁଏତ ଏହାକୁ ଜାଣିଥାଇପାରନ୍ତି ଓ କିଛି ଏହାକୁ ନ ଜାଣିଥାଇପାରନ୍ତି। ଓଡ଼ିଶାକୁ ଛାଡ଼ିଦେଲେ ଦେଶ ବିଦେଶରେ କୋଣାର୍କ ମନ୍ଦିରର କିଭଳି ନାମ ଅଛି ଆଉ ଏହା କେଉଁ ସ୍ତରରେ ପ୍ରସିଦ୍ଧି ଲାଭ କରିଛି, ଏହି ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ମୋର ଚ୍ୟାନେଲ୍ ଓଡ଼ିଆ ଟ୍ୟୁବ୍ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ଭଲ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ଆପଣ ସର୍ବପ୍ରଥମେ ମୋର ଭିଡ଼ିଓଟିକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଣାର୍କ ମନ୍ଦିରର ଅନେକ ମହିମା ଓ ଗାଥା ରହିଛି, କିନ୍ତୁ ଏହି ସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣି ରଖିବା ଯେ କୋଣାର୍କ ମନ୍ଦିର କେଉଁଥିଲାଗି ପ୍ରସିଦ୍ଧି ଲାଭ କରିଛି। କହିବାକୁ ଗଲେ, the most important thing about Konark is its architectural structure. ମାନେ ସେତେବେଳେ ଏହିପରି ବିଶାଳକାୟ ପଥରକୁ ଏତେ ଉପରକୁ ଉଠାଇ ମନ୍ଦିର ଗଢ଼ିବା ସହଜ ନଥିଲା। କିନ୍ତୁ ବାସ୍ତବରେ ଏହା ସତ୍ୟ। ଆଜିକାଲିର ଆର୍କିଟେକ୍ଚର ମାନେ ମଧ୍ୟ ଏହି ରହସ୍ୟକୁ ଏପର୍ଯ୍ୟନ୍ତ ସମାଧାନ କରିପାରିନାହାନ୍ତି। ତ ଚାଲନ୍ତୁ ବନ୍ଧୁ, ଜାଣିବା ଦ୍ୱିତୀୟ ରହସ୍ୟଟିକୁ। ସୂର୍ଯ୍ୟ ମନ୍ଦିରରେ ଥିବା ସୂର୍ଯ୍ୟଦେବଙ୍କର ମୂର୍ତ୍ତିରେ ଏକ ଡାଇମଣ୍ଡ ଫିଟିଂ ହୋଇଥିଲା, ଯାହାଫଳରେ ବି ସୂର୍ଯ୍ୟଙ୍କର କିରଣ ଏହି ଡାଇମଣ୍ଡ ଉପରେ ପଡ଼ିବା ଦ୍ୱାରା ଏହା ଏକ ଅଦ୍ଭୁତ ଆଲୋକ ସୃଷ୍ଟି କରୁଥିଲା। ଲାଗୁଥିଲା ଯେପରି ମନ୍ଦିର ଭିତରେ ଆଉ ଏକ ସୂର୍ଯ୍ୟ ଅଛନ୍ତି। ତ ଆପଣ ଯଦି କେବେ କୋଣାର୍କ ମନ୍ଦିର ଯାଇଥିବେ, ତ ନିଶ୍ଚିନ୍ତ ଭାବରେ ଏହାର ସମ୍ମୁଖ ଦ୍ୱାର ପାଖରେ ଦୁଇ ପାର୍ଶ୍ୱରେ ଥିବା ଦୁଇଟି ସିଂହ, ଦୁଇଟି ହାତୀ ଓ ଦୁଇଟି ମଣିଷ ଥିବାର ଦେଖିଥିବେ। ଏହା ସର୍ବତଳେ ମଣିଷ ଓ ତା ଉପରେ ସିଂହ ଏବଂ ତା ଉପରେ ହାତୀ ଥିବାର ଦେଖିଥିବେ। ଏହାର ଅର୍ଥ ହେଉଛି ଲାୟନ୍ ରିପ୍ରେଜେଣ୍ଟସ୍ ଇଗୋ, ମାନେ ସିଂହ ଗର୍ବକୁ ବର୍ଣ୍ଣନା କରେ ଏବଂ ଏଲିଫେଣ୍ଟ ରିପ୍ରେଜେଣ୍ଟସ୍ ମନି, ହାତୀ ପଇସା ପତ୍ରକୁ ବର୍ଣ୍ଣନା କରେ ଏବଂ ମଣିଷ ପାଖରେ ଯଦି ଏଇ ଦୁଇଟି ଜିନିଷ ରହିଯାଏ, ତେବେ ସେ ବେଶୀ ଦିନ ତିଷ୍ଠି ପାରିନଥାଏ। ତ ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଫ୍ୟାକ୍ଟଟି, science behind the construction of this amazing temple, ମାନେ ଏହାର ପଛରେ ବିଜ୍ଞାନ ସମ୍ମତ କ'ଣ କାରଣ ରହିଛି ଏବଂ ଏହା କେଉଁଥିଲାଗି ପ୍ରସିଦ୍ଧି ଲାଭ କରିଛି। ଏହା ଏକ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଟେ। ଆପଣମାନେ ବୋଧହୁଏ ଜାଣିନଥିବେ ଯେ ଏହାର ତିଆରି ବେଳେ ଏହାର ଚୂଳରେ ଏକ ବଡ଼ ଧରଣର ଚୁମ୍ବକ ଲଗାଯାଇଥିଲା ଓ ପ୍ରତି ଦୁଇଟି ପଥର ମଝିରେ ଗୋଟିଏ ଆଇରନ୍ ପ୍ଲେଟ୍ ଲାଗିଥିଲା, ଯାହାଦ୍ୱାରା ମନ୍ଦିରର ଦୃଢ଼ତା ବଜାୟ ରହିଥିଲା। କିନ୍ତୁ ସେତେବେଳେ ବ୍ରିଟିଶର୍ସ ମାନେ ଏହି ଚୁମ୍ବକକୁ ଖୋଲି ନେଇଗଲେ, ସେବେଠାରୁ ମନ୍ଦିର ଭାଙ୍ଗିବା ଆରମ୍ଭ ହେଲା। ସେତେବେଳେ ସମୟରେ 1000 ଖ୍ରୀଷ୍ଟାବ୍ଦରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହିପରି କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। କୁହାଯାଏ ଯେ ଏହାର ଗର୍ଭଗୃହରେ ଥିବା ସୂର୍ଯ୍ୟଙ୍କର ମୂର୍ତ୍ତି ସର୍ବଦା ଭାସମାନ ଅବସ୍ଥାରେ ରହୁଥିଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୋଣାର୍କ ମନ୍ଦିର ବିଷୟରେ ଆର ଫ୍ୟାକ୍ଟଟିକୁ। This temple is dedicated to Lord Surya, ମାନେ ଏହି ମନ୍ଦିରଟି ସୂର୍ଯ୍ୟଙ୍କ ନିମିତ୍ତ ତିଆରି ହୋଇଛି। କୁହାଯାଏ ଯେ ସେତେବେଳେ ସୂର୍ଯ୍ୟ ପ୍ରଥମେ ଉଦୟ ହେଉଥିଲେ, ଏହାର ପ୍ରଥମ କିରଣ ମନ୍ଦିରର ଗର୍ଭଗୃହରେ ପ୍ରଥମେ ବିକିରଣ ହେଉଥିଲା ଏବଂ ମନ୍ଦିର ମଧ୍ୟରେ ଥିବା ଡାଇମଣ୍ଡ ଉପରେ ପଡ଼ୁଥିଲା, ଯାହାଦ୍ୱାରା କି ଭିତରେ ବହୁତ ଜୋରରେ ବିକିରଣ ହେଉଥିଲା ଏବଂ ମନ୍ଦିର ଭିତରେ ଆଉ ଏକ ସୂର୍ଯ୍ୟ ଥିବାର ପ୍ରତୀୟମାନ ହେଉଥିଲା। ଓଡ଼ିଶା ବ୍ୟତୀତ ବାହାରେ କୋଣାର୍କ ମନ୍ଦିରର ଅନ୍ୟ ନାମ ରହିଛି। ବାହାରେ ପ୍ରାୟତଃ କୋଣାର୍କ ମନ୍ଦିର କହିଲେ କେହି ହୁଏତ ବୁଝିପାରିବେ ନାହିଁ, ତେଣୁ ଏହାକୁ ବ୍ଲାକ୍ ପାଗୋଡ଼ା ନାମରେ ନାମିତ କରାଯାଇଛି, କାରଣ ଏହି ମନ୍ଦିରଟି ମୁଗୁନି ପଥରରେ ତିଆରି ହୋଇଛି, ଯାହାର ରଙ୍ଗ କଳା ବା ଡାର୍କ ଅଟେ। ମନ୍ଦିରଟି ପ୍ରଥମତଃ ଚନ୍ଦ୍ରଭାଗା ନଦୀ ମୁହାଣରେ ତିଆରି ହୋଇଥିଲା। ଏବେ ତାହା ସମୟକ୍ରମେ ଦୂରକୁ ଚାଲିଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ନେକ୍ସଟ ଫ୍ୟାକ୍ଟ ବିଷୟରେ। It was built in a chariot based construction, ମାନେ କୋଣାର୍କ ମନ୍ଦିରଟି ଏକ ରଥ ଆକୃତିର ତିଆରି ହୋଇଛି। ଏହାର ଚାରିପାଖରେ ଥିବା ଚକରେ ସାତ ଗୋଟି ଲେଖାଏଁ ଅଖ ରହିଛି ଏବଂ ଗୋଟିଏ ଚକର ଉଚ୍ଚତା ପ୍ରାୟ 9 ଫୁଟରୁ 10 ଫୁଟ ମଧ୍ୟରେ ରହିଥାଏ। ଓ ଏହାର ସମ୍ମୁଖରେ ସାତଟି ଘୋଡ଼ା ଏହାକୁ ଟାଣୁଥିବାର ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ। The next important fact is its artistic magnificent and engineering. ତ କୋଣାର୍କ ମନ୍ଦିରର architecture structure is amazing till now। ମାନେ ଏପର୍ଯ୍ୟନ୍ତ ମଧ୍ୟ କୋଣାର୍କ ମନ୍ଦିରର ଆର୍କିଟେକ୍ଚରାଲ ତଥା ଏହାର କାରୁକାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଜାୟ ରହିଛି। କୋଣାର୍କ ମନ୍ଦିରଟିକୁ ଗଙ୍ଗବଂଶ ରାଜା ଲାଙ୍ଗୁଳା ନରସିଂହ ଦେବ ତିଆରି କରାଇଥିଲେ। 1243 ଖ୍ରୀଷ୍ଟାବ୍ଦରୁ 1255 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ମନ୍ଦିରଟି ତିଆରି କରାଯାଇଥିଲା। ଏହି ମନ୍ଦିରଟିକୁ ତିଆରି କରିବା ପାଇଁ ଦୀର୍ଘ 12 ବର୍ଷର ସମୟ ଲାଗିଥିଲା। କୁହାଯାଏ ଯେ ଏହି ମନ୍ଦିରକୁ ତିଆରି କରିବା ପାଇଁ 1200 ବଢ଼େଇଙ୍କର ସହାୟତା ମଧ୍ୟ ଦରକାର ପଡ଼ିଥିଲା। ଦ ୱାର୍ଲଡ ହେରିଟେଜ୍ ଆଣ୍ଡ ମନୁମେଣ୍ଟର ମାନ୍ୟତା ଏହି ମନ୍ଦିର ପାଇଛି। କୋଣାର୍କ ମନ୍ଦିରର ଏପରି ଏକ ମନ୍ଦିର ଯାହା ୟୁନେସ୍କୋ ତରଫରୁ ୱାର୍ଲଡ ହେରିଟେଜ୍ ମନୁମେଣ୍ଟର ମାନ୍ୟତା ପାଇଛି। ତ ଦର୍ଶକ ବନ୍ଧୁ, ଆଜି ଆମେ କୋଣାର୍କ ମନ୍ଦିର ବିଷୟରେ କିଛି ରହସ୍ୟ ଜାଣିବାକୁ ପାଇଲେ। ମୁଁ ଭାବୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ତଳେ କମେଣ୍ଟରେ ଲେଖନ୍ତୁ ଯେ ଆପଣ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଫ୍ୟାକ୍ଟ, ଯେଉଁ ସବୁ ଫ୍ୟାକ୍ଟ ମୁଁ ଆଜି କହିଲି, ସେସବୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। If you are a real Odia, then please like this video and also share this with your friends. ତେଣୁ ଆଗାମୀ ଅଧ୍ୟାୟରେ ମୁଁ ଏକ ଆଉ କିଛି ନୂଆ ଭିଡ଼ିଓ ତଥା ରୋମାଞ୍ଚକର ତଥ୍ୟ ସହିତ ପୁଣି ଉପସ୍ଥିତ ହେବି। ତେବେ ମୋତେ ବିଦାୟ ଦିଅନ୍ତୁ। Thank you for watching.